ବିରାଟ ରାଲି ହେଲା, ଆମେ ସହର ପରିକ୍ରମା କଲୁ। ଆମର ଯିଏକି ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଆସିଥିଲେ, ସମସ୍ତ ଉପସ୍ଥିତିରେ ଆମର ମାନ୍ୟବର ତନ୍ଦ୍ର ସାହୁ, ମାନ୍ୟ ବିକୁମାର ପଣ୍ଡା, ଏ ସମସ୍ତ ଉପସ୍ଥିତିରେ ଆମର ମେୟର, ଡେପୁଟି ମେୟର, ସମସ୍ତ ଉପସ୍ଥିତିରେ ଆମେ ଯେଉଁ ସହର ପରିକ୍ରମା କଲୁ, ଆମେ ନିଜେ ଅନୁଭବ କଲୁ ଯେ ଲୋକମାନେ ବହୁତ ଖୁସି। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ଓଡ଼ିଶା ଗଠନ କରିବାକୁ ଚାହୁଁଛନ୍ତି, ତା'ର ସଫଳତା ବରହମପୁର ସହରରେ ପହଞ୍ଚିଛି। ଲୋକମାନଙ୍କର ଯେଉଁ ଆମେ ଅନୁଭବ କଲୁ, ଯେଉଁ ଦୁଇ ପାର୍ଶ୍ୱରେ ଲୋକମାନେ ଯେଉଁ ସ୍ୱାଗତ କଲେ, ଏ ବହୁତ ଖୁସି ଅଛନ୍ତି। ଯେ ମୋ ଆପଣ ଦେଖିକି ଗତ 5 ବର୍ଷ ଭିତରେ ମାନ୍ୟବର ବିକ୍ରମ କୁମାର ପଣ୍ଡା ଏଠି ବିଧାୟକ ଥିଲେ, ମୁଁ ମଧ୍ୟ ତାଙ୍କ ସହ ସହଯୋଗ କଲି। ବରହମପୁର ସହରରେ ବହୁତ କିଛି ଉନ୍ନତିମୂଳକ କାମ ହୋଇଛି, ପାନୀୟ ଜଳର ସମାଧାନ ହୋଇଛି, ବହୁତ କଥା ହୋଇଛି ଯାହାକି କହିଲେ ସରିବନି। ଆଲୋକର ବ୍ୟବସ୍ଥା ହୋଇଛି, ବହୁତ ମାନେ ମିଶନ ଶକ୍ତିରେ ମଧ୍ୟ ଆଜି ମନ୍ଦିର ଆସିଥିଲୁ ମା ବୁଢ଼ୀ ଠାକୁରାଣୀ, ତାଙ୍କୁ ମଧ୍ୟ ଆମେ ଦର୍ଶନ କଲୁ। ସେଇଟା ଆମେ ମଧ୍ୟ 19 କୋଟି ଟଙ୍କା ଆସି ପହଞ୍ଚି। ତେଣୁ ଏ ଯେଉଁ ବିକାଶ ହୋଇଛି, ମୁଁ ଆଶା କରୁଛି ଯାହା କିଛି କାମ ବାକି ଅଛି, ମାନଙ୍କର ଯେଉଁମାନେ କି ବିକାଶର ବରହମପୁର ନିର୍ବାଚନ ମଣ୍ଡଳର ସମସ୍ତେ ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କଲେ, ମୁଁ ସେ ଯେଉଁ ଅଧୁରା କାମକୁ ସମ୍ପୂର୍ଣ୍ଣ କରିବି। ଆଉ ତା ସହିତ ବରହମପୁର ସହର କେନ୍ଦ୍ର ଗୋଟେ ଦକ୍ଷିଣ ଓଡ଼ିଶା ପ୍ରାଣ କେନ୍ଦ୍ର, ସେ ଯାହାକୁ ଶ୍ରେଷ୍ଠ ସହର ଉପରେ ଗଢ଼ି ଚାଲିଛି। ତେଣୁ ଆହୁରି ଆମେ ଉନ୍ନତ କରିକି ବରହମପୁର ସହରକୁ ସମସ୍ତ ସମସ୍ୟା ଦୂର କରିକି ଲୋକମାନଙ୍କର ତା'ର ସଫଳତା ଲୋକଙ୍କ ପାଖରେ ପହଞ୍ଚ। ଆଜ୍ଞା ଶୁଣନ୍ତୁ, ଯେ ଗୁରୁ ଶିଷ୍ୟ ଲଢ଼େଇ, ଶୁଣନ୍ତୁ, ଶିଷ୍ୟ ସେ ଯାହା କାମ କଲେ, ଆମର ଦେଖିବେ 5 ବର୍ଷ ତାଙ୍କର ଭଗ୍ନୀ ସେ କେ ମାଧବୀ, ସେ ମେୟର ଥିଲେ, ଇଏ ସବୁ ପରିଚାଳନା କରୁଥିଲେ, ମୋର ମଧ୍ୟ ଲୋକପ୍ରତିନିଧି ଥିଲେ। ସେ ବହୁତ କିଛି ମାନେ ଯାହାକି ସେ 5 ବର୍ଷ କାଳ ଆରାମରେ ବହୁତ ମାନେ ମାନ ମୁଖ ନବୀନ ପଟ୍ଟନାୟକ ଆଶୀର୍ବାଦ ପାଇକି ସେ 5 ବର୍ଷ କାଳ ଥିଲେ। କିନ୍ତୁ ମୁଁ ଦେଖିଲି ଯଦି ସେ ମୋର ପ୍ରକୃତ ଭଲ ଶିଷ୍ୟ ହୋଇଥିବେ, ତାହେଲେ ସେ ଦଳ ଛାଡ଼ିକି ଯାଇନଥାନ୍ତେ। ତେଣୁ ମୁଁ ସେ ଦୁଇ ଶିଷ୍ୟ କାହିଁକି ସେ ଅନୁକରଣ କଲେନି? ଯେଉଁଠି ନିଜର ଖ୍ୟାତି ବଢ଼ିଲା, ଯେଉଁଠି ନିଜର ପ୍ରତିଭା ବଢ଼ିଲା, ଲୋକମାନେ ଆଦ କଲେ ଗୁରୁଦକ୍ଷିଣା। ଆଉ ତେଣୁ ଗୁରୁଦକ୍ଷିଣା ତାଙ୍କଠୁ ମୁଁ ଆଉ ଆଶା କରୁନି, କେତେ ଦୁଇ ଶିଷ୍ୟ ହୋଇଗଲେ। କିନ୍ତୁ ଆଶା କରୁଛି ସାଧାରଣ ବିଜେଡ଼ି ଶଙ୍ଖ ଚିହ୍ନରେ ଉଭୟ ଲୋକସଭା ପ୍ରାର୍ଥୀ ଭୃଗୁବକ୍ସିପାତ୍ର ଆଉ ମୋତେ ଯଦି ଆଶୀର୍ବାଦ କରିବେ, ତାହେଲେ ବରହମପୁରର ଆହୁରି ବିକାଶ ହେବ, ଏଥିରୁ ସନ୍ଦେହ ନାହିଁ।